नमस्कार शुभ सकाळ आज एप्रिल 7 तारीख मंगलवार 30 गुरुत्वपूर्ण न्यूज आपण मानंकु जणैबी भिडियोटी प्रथम रु शेष पर्यंत देखंतु आपण समस्त खबर रखी पारिबे भिडियोटी भल लागिले गोटे लाइक करिबे शेयर करिबाकु बिल्कुल भी भूलिबेनि। नंबर 1 राज्य रे पूर्णी जणे महामारी आक्रांत चिन्हट मोट संख्या 40 छुइला। केन्द्रापडा रे जणे महामारी रे आक्रांत चिन्हट होइतिबा जणा पडिछि। तांको नमूना रिपोर्ट पॉजिटिव आसीतिबा स्वास्थ्य विभाग पक्षरु ट्वीट करा जायछे। युवक जणक वयस होउछि 32 वर्ष। से मार्च 24 रे दुबई फेरीबा जमापड़े। तेज सोमवार महामारी आक्रांत को मिसाइ राज्य में एजाए 40 छुई। संप्रक्त युवक जनक संस्पर्श से किए किए आसीच्चा स्पष्ट करना प्रकाश था कि महामारी में सबुठ अधिक आक्रांत भुवनेश्वर होती। नंबर 2 महामारी छुट्टी को नहीं चिंतार शिक्षा विभाग दशम पिला मिलपे अनलाइन शिक्षा। विश्वव्यापी महामारी छात्र छात्री भविष्य को नहीं समस्त अभिभावक चिंतार पड़ जाइंट। नुआकर दशम श्रेणी में पाद देवाक छात्र छात्री मान भविष्य को नहीं अभिभावक मैंने अधिक चिंतार अच्छा। एपर्यंत नवम श्रेणी पिलांको गोटे परीक्षा शेष हो पारिना। प्रथम रु अष्टम श्रेणी पर्यंत सबु पिलांको पाई ऑल पास लागू हेबो बोली विधिवद्ध विज्ञप्ति प्रकाश पाई नथिले मध्य स्कूल और गणशिक्षा मंत्री समीर रंजन दास यह घोषणा कर सारी। हेले नवम श्रेणी पिलांको क्षेत्र में ऑल पास व्यवस्था लागू हेबो कि नाही बोली मंत्री सूचना देछंती। किंतु एबे थारु नवम श्रेणी पिलांको किपरि ऑनलाइन रे पाठ पढ़ाई पारिबे से नै विभाग चिंता करबा आरंभ करिछे। एनै गणशिक्षा मंत्री आग्रह प्रकाश करथिबा बेले खूब शीघ्र निष्पत्ति नियाचिबो बोली से सूचना देछन्ते। नंबर 3 महामारी मुकाबला पई 34,20,000 टंकार सहायता प्रदान कले ओडिशा राज्यपाल। महामारी लड़े को मुकाबला करबा पई ओडिशा राज्यपाल प्रोफेसर गणेशी लाल सोमवार उभय पीएम केयर्स फंड और मुख्यमंत्री रिलीफ फंड को सहायता प्रदान करिसथे। से मोट 34,20,000 टंका सहायता प्रदान करथिबा बेले पीएम केयर्स फंड को 13,20,000 टंका देछन्ते। सेपरि मुख्यमंत्री रिलीफ पांठि को 21,00,000 टंका प्रदान करिसथे। मार्च 2020 रु फेब्रुवारी 2021 मध्यरे निज दरमार 30% से दान कर। नंबर 4 सबुज संकेत न मिलवा पर्यंत हॉटस्पॉट जोन मध्य रहुवा घर भितर पदा को बाहरी पारे लोके कहले सुब्रत बागचे। महामारी समग्र विश्वर 208 राष्ट्र को संक्रमित करथिबा बेले भारतर स्थान 28 स्थान रही और भारत महामारी संक्रमित राज्यगुड़िकार स्थान 19 रही। तेणु यह हालुका भाव ग्रहण करने उचित नुहे कहते राज्य सरकार प्रमुख मुखपात्र सुब्रत बागचे। परिस्थितर गुरुत्व को देखी राज्य में अधिक संख्यक महामारी आक्रांत को चिन्हट करापर एवं सरकार महामारी को नियंत्रण करने नुआ रणनीति अपणाई। श्री बागची कहते राज्यर जो अंचल अधिक संख्यक महामारी आक्रांत चिन्हट होती से अंचल को राज्य सरकार हॉटस्पॉट बा क्लस्टर कंटेन्टेड जोन भाव घोषणा करते अर्थात यह अंचल संक्रमण अत्यधिक रही। से संप्रक्त अंचल संक्रमण प्रतिरोधक कार्य को त्वरान्वित करने उद्देश्य एपरी कर। नंबर 5 पांच दिन मध्य ओडिशा दिनक 1,000 महामारी नमूना परीक्षा कहले बागची। दक्षिण ओडिशा और पश्चिम ओडिशा रे महामारी परीक्षा आरंभ करिबा उपरे राज्य सरकार पदक्षेप नहीं। आईसीएमआर रो अनुमति परे खूब शीघ्र ब्रह्मपुर मेडिकल कॉलेज और बुर्ला मेडिकल कॉलेज रे परीक्षण आरंभ करा जिवो। वर्तमान राज्य रो 3 स्थान एम्स आरएमआरसी और कटक बड़ मेडिकल रे दैनिक प्राय 300 नमूना परीक्षा करा जाउछि। आसंता 5 दिन मध्य रे एहाकु 1,000 कु वृद्धि करबाकु लक्ष्य रखा जाइछि बोली राज्य सरकार को मुखपात्र सुब्रत बागची कहिसेंते। राज्य रो मोट 7 स्वतंत्र महामारी हॉस्पिटल खोला जाइछि। सेगुडी कहउछि भुवनेश्वर किम्स हॉस्पिटल और सम हॉस्पिटल, कटक अश्विनी हॉस्पिटल, जाजपुर टाटा हॉस्पिटल, केन्दुझर टाटा हॉस्पिटल, पुरी आईटीएच और राउरकेला हाईटेक मेडिकल कॉलेज। नंबर 6 मुख्यमंत्री रिलीफ पांठि को दान करने को निवेदन कले नवीन। महामारी लड़े रिलीफ पांठि को दान करने को निवेदन करते मुख्यमंत्री नवीन पटनायक cmrfodisha.gov.in दान करने को निवेदन करते। एथिपाई एसबीआई, एचडीएफसी और आईसीआईसीआई बैंक अकाउंट नंबर आईएफसी कोड जारी कर गुगुल पे, पेटीएम किंवा अन्यान्य ऑनलाइन पेमेंट आप छरिया रे दान दे पारिबे। नंबर 7 राज्य रे काळ वैशाखी संभावना ताती कमिबो। विशिष्ट पानीपाक विज्ञान विशेषज्ञ सुरेंद्रनाथ पशुपालकंक आकलन अनुसार 7-9 तारीख मध्य राज्य अनेक स्थान रे पाग मेघुआ रहिबा सह वर्षा संभावना रहिछे। एही समय रे तापमात्रा कमिबो तापरे बढ़िबो। 7 तारीख रे केन्द्रीय बंगोपसागर रे एक गुरुचाप बलय सृष्टि हेबार संभावना अछि। एथि जोगु राज्य को बंगोपसागरीय पवन बहिबो फळरे काळ वैशाखी वर्षा हेबार संभावना रहिछे। आज राज्य रे अनेक स्थान रे सर्वाधिक तापमात्रा 2 डिग्री बढ़िबो। अल्प केतक स्थान रे तापमात्रा 40 डिग्री अतिक्रम करिबो। भुवनेश्वर समेत एहा संलग्न अंचल रे 6-7 दिन तापमात्रा 2 डिग्री बढ़िबो। तापरे विशेष बढ़िबो नाही। आसंता 17 तारीख पर्यंत तापमात्रा 37-38 डिग्री मध्य रहिबो। नंबर 8 सौदा पई चली कि जाओ बाइक ओ कार मना। लॉकडाउन पीरियड रे होलसेल मार्केट को साधारण लोके जाय परिबेनि। सौदा पई बाजार को गले बाइक ओ कार को संपूर्ण बारण करा जायछि। जदि कहि व्यक्ति ग्रोसरी किंबा परिबा किणिबा को जानती से घर पाख बाजार
ଗାଁକୁ ଚାଲିକରି କିମ୍ବା ସାଇକେଲରେ ଯିବାକୁ ନିବେଦନ କରିଛନ୍ତି ସରକାର। ମହାମାରୀ ମୁକାବିଲା କମିଟି ମୁଖପାତ୍ର ସୁବ୍ରତ ବାଗ୍ଚି ସୋମବାର ଏହି ସୂଚନା ଦେଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ ଘରୁ ବାହାରିବା ସମ୍ପୂର୍ଣ୍ଣ ମନା କରାଯାଇଛି। ନମ୍ବର 9 ଘରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବାକୁ ବିଏମ୍ସିର ବ୍ୟବସ୍ଥା। ରାଜଧାନୀ ଭୁବନେଶ୍ୱରରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ବିଏମ୍ସି ପକ୍ଷରୁ ଲୋକଙ୍କ ସୁରକ୍ଷା ପାଇଁ ନିୟମକୁ କଡ଼ାକଡ଼ି କରାଯାଇଛି। ଏବେ ବିଏମ୍ସି ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସଂସ୍ଥା ଦ୍ୱାରା ମୋବାଇଲ ଭ୍ୟାନ୍ ଓ ହୋମ୍ ଡେଲିଭରି ସୁବିଧା ଯୋଗାଇ ଦିଆଯିବ। ଏଥିସହିତ ଡେଲିଭରି ମାର୍କେଟ ପାଇଁ 67 ୱାର୍ଡରେ 68 ନୂଆ ସ୍ଥାନ ଚିହ୍ନଟ କରାଯାଇଛି। ଏହି ଚିହ୍ନଟ ସ୍ଥାନ ବ୍ୟତୀତ ବ୍ୟବସାୟୀମାନେ ଅନ୍ୟ କୌଣସି ସ୍ଥାନରେ ବସିପାରିବେନି। ଏସବୁ ସ୍ଥାନରେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ କୁହାଯାଇଛି ଆଉ ଯଥାସମ୍ଭବ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ବିଏମ୍ସି ପକ୍ଷରୁ ଅପିଲ କରାଯାଇଛି। ନମ୍ବର 10 ଦେଶରେ 4,281 ଆକ୍ରାନ୍ତ, ଗଲାଣି 111 ଜୀବନ। ସୋମବାର ଭାରତରେ 704 ମହାମାରୀ ଆକ୍ରାନ୍ତ ଯୋଡ଼ି ହୋଇଛନ୍ତି, ଏହା ଗୋଟିଏ ଦିନରେ ସର୍ବାଧିକ। ସୋମବାର ସନ୍ଧ୍ୟାରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,281 ଛୁଇଁଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 3,851 ଜଣଙ୍କଠାରେ ମହାମାରୀ ବର୍ତ୍ତମାନ ମଧ୍ୟ ସକ୍ରିୟ ରହିଛି। ମୋଟ 318 ଜଣ ସୁସ୍ଥ ହୋଇଥିବା ବେଳେ 111 ଜଣ ଏଥିରେ ପ୍ରାଣ ହରାଇଛନ୍ତି। ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ବର୍ତ୍ତମାନ ମଧ୍ୟ ମହାରାଷ୍ଟ୍ରରେ ସବୁଠାରୁ ଅଧିକ ଆକ୍ରାନ୍ତ ରହିଛନ୍ତି। ଏହି ରାଜ୍ୟରେ 748 ଜଣ ଆକ୍ରାନ୍ତ ରହିଛନ୍ତି। ଏହା ପଛକୁ ତାମିଲନାଡୁରେ 571, ଦିଲ୍ଲୀରେ 523, ତେଲେଙ୍ଗାନାରେ 321, କେରଳରେ 314, ଉତ୍ତରପ୍ରଦେଶରେ 305 ଆକ୍ରାନ୍ତ ରହିଛନ୍ତି। ନମ୍ବର 11 ଘର ତିଆରି ମାସ୍କ ବ୍ୟବହାର ପାଇଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ସୋମବାର ବିଜେପି ପ୍ରତିଷ୍ଠା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଘରେ ତିଆରି ହୋଇଥିବା ମାସ୍କ ପିନ୍ଧି ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ସୁରକ୍ଷିତ ରଖିହେବ। ଘରେ ବାହାରକୁ ବାହାରିଲା ବେଳେ ଏହି ମାସ୍କ ପିନ୍ଧିବା ଦରକାର ବୋଲି ସେ କହିଛନ୍ତି। ଡାକ୍ତର ଏବଂ ନର୍ସ ଯେଉଁ ମାସ୍କ ବ୍ୟବହାର କରୁଛନ୍ତି ତାହା ବ୍ୟବହାର କରିବା ଆବଶ୍ୟକ ନାହିଁ ବୋଲି ସେ କହିଛନ୍ତି। ନମ୍ବର 12 ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ଏବଂ ସାଂସଦଙ୍କ ଦରମାରୁ କଟିବ 30%। ସୋମବାର କ୍ୟାବିନେଟ୍ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି କ୍ରମେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ଏବଂ ସାଂସଦମାନେ ଦରମାରୁ ବାର୍ଷିକ 30 କୋଟି ଦିଆଯିବ। ମହାମାରୀ ଲଢ଼େଇରେ ପ୍ରଭାବିତ ହେବାକୁ ଥିବା ଅର୍ଥନୀତିକୁ ଦୃଷ୍ଟିରେ ରଖି ଏହି ପ୍ରମୁଖ ବ୍ୟକ୍ତିମାନେ ନିଜ ଆଡୁ ଏପରି ପ୍ରସ୍ତାବ ଦେଇଥିଲେ। ସେମାନେ ସାମାଜିକ ଦାୟିତ୍ୱବୋଧ ଦୃଷ୍ଟିରୁ ଏପରି ନିଷ୍ପତ୍ତି ନେଇଥିଲେ। ରାଜ୍ୟପାଳମାନେ ମଧ୍ୟ ସମାନ ଭାବେ ମହାମାରୀ ମୁକାବିଲା ପାଇଁ 30% ଦରମା ଦେବେ। ଏଥିପାଇଁ କେନ୍ଦ୍ର କ୍ୟାବିନେଟ୍ ସାଲାରୀ ଆଲାଉନ୍ସେସ୍ ଆଣ୍ଡ ପେନ୍ସନ୍ ଅଫ୍ ମେମ୍ବର୍ସ ଅଫ୍ ପାର୍ଲାମେଣ୍ଟ ଆକ୍ଟ 1954 ପରିବର୍ତ୍ତନ ଆଣି ଏକ ବିଧେୟକ ପାରିତ କରିଛେ। ଏହାପରେ ଦରମା ଏବଂ ଭତ୍ତା ଚଳିତ April 1 ଏକ ବର୍ଷ ଯାଏ ବା ଗୋଟିଏ ଆର୍ଥିକ ବର୍ଷ ପାଇଁ ଲାଗୁ ହେବ। ଏତଦ୍ ବ୍ୟତୀତ ସମସ୍ତ ସାଂସଦଙ୍କ ପାଣ୍ଠି ମଧ୍ୟ ଆସନ୍ତା 2 ଯାଏ ସ୍ଥଗିତ ରହିବ। ଏ ବାବଦକୁ 7,900 ମିଳିବ। ନମ୍ବର 13 ଆତଙ୍କବାଦୀ ସହ ଲଢ଼ି 5 ଯବାନ ଶହୀଦ। ସାରା ଦେଶରେ ଏବେ ମହାମାରୀ ସହିତ ମୁକାବିଲା କରୁଥିବା ବେଳେ ସୀମାରେ ଦେଶର ସୁରକ୍ଷା କରିବାକୁ ଯାଇ 5 ଯବାନ ଶହୀଦ ହୋଇଛନ୍ତି। ରବିବାର ଦିନ ଆତଙ୍କବାଦୀ ଏବଂ ଯବାନଙ୍କ ମଧ୍ୟରେ ଜମ୍ମୁ କାଶ୍ମୀରରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ 5 ଆତଙ୍କବାଦୀ ମଧ୍ୟ ନିପାତ ହୋଇଛନ୍ତି। ଶ୍ରୀନଗରର କୁପୱାଡ଼ା ଜିଲ୍ଲାରେ ଥିବା କେରନ୍ ସେକ୍ଟରରେ ପାକିସ୍ତାନ ପଟୁ ଅନୁପ୍ରବେଶ କରୁଥିବା ବେଳେ ଯବାନମାନେ 5 ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ଗତ 48 ଯବାନମାନେ 9 ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ନମ୍ବର 18 ହାଇଡ୍ରୋକ୍ଲୋରୋକୁଇନ୍ ନେବାକୁ ଆମେରିକା ଦେଲା $29,00,000। ମହାମାରୀ ମୁକାବିଲା ପାଇଁ ଭାରତକୁ ସହଯୋଗର ହାତ ବଢ଼ାଇଛି ଆମେରିକା। ଏଥିପାଇଁ ଟ୍ରମ୍ପ ସରକାର $29,00,000 ପଠାଇଛି। ଦିଲ୍ଲୀରେ ଥିବା ଆମେରିକା ଦୂତାବାସ ଏହି ସୂଚନା ଦେଇଛି। $29,00,000 ମଧ୍ୟରେ $14,00,000 ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ରହିଛି। ଆମେରିକାର ଏଭଳି ସହଯୋଗ ପଛରେ ଭିନ୍ନ ଉଦ୍ଦେଶ୍ୟ ରହିଛି ବୋଲି ଆକଳନ କରାଯାଉଛି। କାରଣ ଆମେରିକାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 9,620 ଛୁଇଁଛେ। 3,36,851 ଆକ୍ରାନ୍ତ ରହିଛନ୍ତି। ମୃତ୍ୟୁ ସଂଖ୍ୟା ହାରାହାରି ପ୍ରତିଦିନ 500 ରହିଛେ। ଏଭଳି ସ୍ଥିତିରେ ପ୍ରାଥମିକ ଭାବେ ଆକ୍ରାନ୍ତଙ୍କ ସଂଖ୍ୟାକୁ ରୋକିବା ପାଇଁ ଟ୍ରମ୍ପ ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି। ମହାମାରୀକୁ ନେଇ ଅନେକ ଗବେଷକ ଅନୁଧ୍ୟାନ କରୁଥିବା ବେଳେ କିଛି ମହାମାରୀ ଆକ୍ରାନ୍ତଙ୍କ ଶରୀରରେ ହାଇଡ୍ରୋକ୍ଲୋରୋକୁଇନ୍ ଔଷଧ ପ୍ରୟୋଗ କରି ସଫଳ ହୋଇଛି ଆମେରିକା। ଯଦିଓ ଏହି ଔଷଧ ମହାମାରୀ ଆକ୍ରାନ୍ତଙ୍କ ପାଇଁ ବ୍ୟବହୃତ ହେବ ବୋଲି ସରକାରୀ ଭାବେ କୁହାଯାଇ ନାହିଁ, ହେଲେ ଡାକ୍ତରମାନେ ଏହାକୁ ପ୍ରୟୋଗ କରି କିଛି ମାତ୍ରାରେ ସଫଳ ହୋଇପାରିଛନ୍ତି। ନମ୍ବର 15 ପୁଣି ଦିଲ୍ଲୀ ସରକାରଙ୍କୁ $50,00,000 ଦେଲେ ଗମ୍ଭୀର। ଭାରତର ପୂର୍ବତନ ଓପନିଂ ବ୍ୟାଟ୍ସମ୍ୟାନ୍ ଏବଂ ବିଜେପି ସାଂସଦ ଗୌତମ ଗମ୍ଭୀର ମହାମାରୀ ବିରୋଧରେ ଲଢ଼େଇ ପାଇଁ ପୁଣି ଥରେ ସହାୟତାର ହାତ ବଢ଼ାଇଛନ୍ତି। ଗମ୍ଭୀର ଦିଲ୍ଲୀ ସରକାରଙ୍କୁ ପୁଣି ଥରେ ନିଜ ସାଂସଦ ପାଣ୍ଠିରୁ $50,00,000 ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏନେଇ ଦିଲ୍ଲୀ ସରକାରଙ୍କୁ ଦେଇଥିବା ଏକ ପତ୍ରରେ ଗମ୍ଭୀର ଲେଖିଛନ୍ତି, ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଦ୍ୱାରା କୁହାଯାଇଛି ଯେ ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ମେଡିକାଲ ସମ୍ବନ୍ଧୀୟ ସାମଗ୍ରୀ କିଣିବା ପାଇଁ ଫଣ୍ଡର ଆବଶ୍ୟକତା ରହିଛି। ଏହି କାରଣରୁ ମୁଁ ଏହି ଅର୍ଥରାଶି ପ୍ରଦାନ କରିଛି। ନମ୍ବର 16 ଲାଗୁ ହେବନି ଫୋର୍ସ ମାଜିଓର କ୍ଲଜ୍, ମିଳିବ ମୃତ୍ୟୁ ଜନିତ ବୀମା। ଉଭୟ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବୀମା କମ୍ପାନୀ ମହାମାରୀ ଜନିତ ମୃତ୍ୟୁ ପାଇଁ ବୀମା ଅର୍ଥ ଦେବାକୁ ହେବ। ଏପରି ସୂଚନା ହେଉଛି ଲାଇଫ୍ ଇନ୍ସୁରାନ୍ସ କାଉନ୍ସିଲ୍ ଅଫ୍ ଇଣ୍ଡିଆ। ଫୋର୍ସ ମାଜିଓର କ୍ଲଜ୍ ଏଥିରେ ଆଉ ବାଧା ସୃଷ୍ଟି କରିପାରିବନି। ଲାଇଫ୍ ଇନ୍ସୁରାନ୍ସ କାଉନ୍ସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଜାରି କରାଯାଇଥିବା ଏକ ପ୍ରେସ୍ ରିଲିଜ୍ ଅନୁଯାୟୀ ମହାମାରୀ ମୃତ୍ୟୁଗୁଡ଼ିକ ପାଇଁ ଫୋର୍ସ
ସିକ୍ୟୁର କ୍ଲଜ୍ ଲାଗୁ ହେବ ନାହିଁ। ଲୋକେ ଏନେଇ ବିଭିନ୍ନ ବୀମା କମ୍ପାନୀକୁ ଏହି କ୍ଲଜ୍ ନେଇ ପ୍ରଶ୍ନ ପଚାରୁଥିବାରୁ ଏବଂ ବିଭିନ୍ନ ଗୁଜବର ସମ୍ଭାବନା ଥିବାରୁ ଏହି ପଦକ୍ଷେପ ନିଆଗଲା। ପ୍ରତ୍ୟେକ ବୀମା କମ୍ପାନୀ ମଧ୍ୟ ନିଜ ନିଜ ସ୍ତରରେ ଗ୍ରାହକମାନଙ୍କୁ ଜଣାଇ ଦେଇଛନ୍ତି। ନମ୍ବର 17 ପ୍ରଥମରୁ ଦଶମ ବିନା ପରୀକ୍ଷାରେ ପାସ୍। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ କରିଦେଇଛି ହରିୟାଣା ସରକାର। କୌଣସି ଛାତ୍ର ଅଟକି ନ ରହିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି। ମହାମାରୀ ସଂକ୍ରମଣକୁ ଦେଖି ସାରା ଦେଶ ଏବେ ଲକ୍ଡାଉନ୍ ରହିଛି, ସମସ୍ତ ସ୍କୁଲ ମଧ୍ୟ ବନ୍ଦ ରହିଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଖଟ୍ଟର କହିଛନ୍ତି, ବିଜ୍ଞାନ ପରୀକ୍ଷା ହୋଇ ନାହିଁ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ବାବଦରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଏନ୍ସିଆର୍ଟି ମତାମତ ଦେବା ପରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ନମ୍ବର 18 26 ନର୍ସ ଓ 3 ଡାକ୍ତର ମହାମାରୀ ପଜିଟିଭ, କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହେଲା ମୁମ୍ବାଇ ୱାକଟ ହସ୍ପିଟାଲ। ୱାକଟ ହସ୍ପିଟାଲରେ ସପ୍ତାହକରେ 26 ଜଣ ନର୍ସ ଏବଂ 3 ଜଣ ଡାକ୍ତରଙ୍କ ଶରୀରରେ ମହାମାରୀ ପଜିଟିଭ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ କେହି ମଧ୍ୟ ଏହି ହସ୍ପିଟାଲ ବାହାରକୁ ଯାଇପାରିବେନି ଏବଂ ଭିତରକୁ ମଧ୍ୟ କେହି ଆସିପାରିବେ ନାହିଁ। ଭିତରେ ଥିବା ପ୍ରତି ବ୍ୟକ୍ତିଙ୍କର ନମୁନା ନେଗେଟିଭ୍ ଆସିବା ଯାଏ। ସ୍ଥାନୀୟ ଅତିରିକ୍ତ ମ୍ୟୁନିସିପାଲ କମିଶନର ସୁରେଶ କାକାନି କହିଛନ୍ତି, ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଛି, ଯାହାକି ହସ୍ପିଟାଲରେ ଏତେ ଜଣଙ୍କୁ ମହାମାରୀ ସଂକ୍ରମିତ ହେବା ବାବଦରେ ତଦନ୍ତ କରିବା। ତେଣୁ ମୁମ୍ବାଇର ୱାକଟ ହସ୍ପିଟାଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନମ୍ବର 19 ପାକିସ୍ତାନରେ ମହାମାରୀ ସଂକ୍ରମଣଙ୍କ ସଂଖ୍ୟା 3,278। ପାକିସ୍ତାନରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଭାରତଠାରୁ କମ୍ ବୋଲି ଜଣାପଡ଼ିଛି। ସୋମବାର ସକାଳ ସୁଦ୍ଧା ପାକିସ୍ତାନରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 3,278 ବୋଲି ପାକିସ୍ତାନର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଏହି ସମୟରେ ଲୋକଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦିଓ ସେଠାରେ ଲକ୍ଡାଉନ୍ ଘୋଷଣା କରାଯାଇ ନାହିଁ, ତଥାପି ଅଯଥାରେ ବାହାରେ ବୁଲିବାକୁ ବାରଣ କରାଯାଇଛି। ତେବେ ପାକିସ୍ତାନରେ ଏପର୍ଯ୍ୟନ୍ତ ମହାମାରୀ ସଂକ୍ରମଣରେ 50 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନମ୍ବର 20 ଇନ୍ଫ୍ରାରେଡ୍ ଅଲ୍ଟ୍ରାଭାୟୋଲେଟ୍ କିରଣ ଯୋଗୁଁ କମିବ ମହାମାରୀ ସଂକ୍ରମଣ। ଦିନ ବଡ଼ ଓ ଗ୍ରୀଷ୍ମର ପ୍ରଭାବ ଅଧିକ ହେଲେ ମହାମାରୀ ସଂକ୍ରମଣ କମ୍ ହେବ ବୋଲି କୁହାଯାଉଛି। ବିଶେଷ କରି ଏହାଦ୍ୱାରା ଖୋଲା ସ୍ଥାନରେ ସଂକ୍ରମଣ କମ୍ ହେବ ବୋଲି ବିଶେଷଜ୍ଞ କହୁଛନ୍ତି। ଗ୍ରୀସ୍ର ପ୍ରମୁଖ ଗବେଷଣା ସଂସ୍ଥା ଦ୍ୱାରା କରାଯାଇଥିବା ଗବେଷଣାରେ ଗବେଷକମାନେ ଏହା କହିଛନ୍ତି। ସେମାନଙ୍କ ମତରେ ସୂର୍ଯ୍ୟଙ୍କ କିରଣରେ ଥିବା ଇନ୍ଫ୍ରାରେଡ୍ ଓ ଅଲ୍ଟ୍ରାଭାୟୋଲେଟ୍ କିରଣ ଦ୍ୱାରା ମହାମାରୀ ସଂକ୍ରମଣ କମ୍ ହେବ ବୋଲି ଆଶା କରାଯାଉଛି। ଗବେଷକଙ୍କ ମତରେ ଶୀତ ପରେ ଏବେ ଦିନ ବଡ଼ ହେବା ଫଳରେ ପରିବେଶର ସୂର୍ଯ୍ୟଙ୍କ କିରଣ ସହ ଏହି ଇନ୍ଫ୍ରାରେଡ୍ ଓ ଅଲ୍ଟ୍ରାଭାୟୋଲେଟ୍ କିରଣର ମାତ୍ରା ମଧ୍ୟ ବଢ଼ିଛି। ଏହାର ପ୍ରଭାବ ଖୁବ୍ ଶୀଘ୍ର ଆସିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ନମ୍ବର 21 ଇଟାଲୀରେ ମହାମାରୀ ମୃତ୍ୟୁ ସଂଖ୍ୟା 15,000 ଟପିଲା, ସଂକ୍ରମିତଙ୍କ ସଂଖ୍ୟା 1,00,000 ଅଧିକ। ଇଟାଲୀରେ ମହାମାରୀ ସଂକ୍ରମଣ ନେଇ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଇତିମଧ୍ୟରେ ଏଠାରେ ମହାମାରୀ ସଂକ୍ରମିତଙ୍କ ମୃତ୍ୟୁ ସଂଖ୍ୟା 15,887 ପହଞ୍ଚିଛି। ସେହିପରି ସଂକ୍ରମିତଙ୍କ ସଂଖ୍ୟା 1,28,948 ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ 525 ଲୋକ ମୃତ୍ୟୁ ଘଟିଛି। ସାମାଜିକ ଦୂରତା ଅବଲମ୍ବନ କରିବା ଲାଗି ଏଠାରେ ସରକାରଙ୍କ ପକ୍ଷରୁ ଲକ୍ଡାଉନ୍ ଜାରି ହୋଇଛି। ନମ୍ବର 22 ମହାମାରୀ ଦେହ ଅପେକ୍ଷା ମନ ଉପରେ ଅଧିକ ପ୍ରଭାବ ପକାଉଛି। ମହାମାରୀ ସହିତ ଲଢ଼ିବା ପାଇଁ ମାନସିକ ଶକ୍ତିର ଅଧିକ ଆବଶ୍ୟକତା ରହିଛି। ଏହା ଶରୀରର ଅପେକ୍ଷା ମାନସିକ ଅବସ୍ଥାକୁ ଅଧିକ ପ୍ରଭାବିତ କରୁଛି। ମହାମାରୀରୁ ସୁସ୍ଥ ହେବା ପରେ ଏହା କହିଛନ୍ତି ସୁନାମଧନ୍ୟ ଖ୍ୟାତନାମା ହୃଦରୋଗ ବିଶେଷଜ୍ଞ ଡାକ୍ତର ବିବୁଦ୍ଧ ପ୍ରତାପ ସିଂହ। ସେ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାମାରୀକୁ ସେ କେମିତି ହରାଇଲେ ଏନେଇ ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆକୁ ସାକ୍ଷାତକାର ଦେଇ ଡାକ୍ତର ବିବୁଦ୍ଧ ପ୍ରତାପ ନିଜର ଅନୁଭୂତି ବର୍ଣ୍ଣନା କରିଛନ୍ତି। ଡାକ୍ତର ବିବୁଦ୍ଧ ପ୍ରତାପ ନୂଆଦିଲ୍ଲୀ ସ୍ଥିତ ଫୋର୍ଟ୍ସ ଏସ୍କଟ୍ ହାର୍ଟ ଇନ୍ଷ୍ଟିଚ୍ୟୁଟ୍ରେ ହୃଦରୋଗ ବିଶେଷଜ୍ଞ ଭାବେ କାର୍ଯ୍ୟ କରୁଛନ୍ତି। ନମ୍ବର 23 ଲୋକଙ୍କୁ ଲୁଡୁ ବାଣ୍ଟିଲେ ମନ୍ତ୍ରୀ। ମହାମାରୀ ପାଇଁ ଜାରି କରାଯାଇଥିବା ଲକ୍ଡାଉନ୍ ପାଇଁ ଲୋକଙ୍କୁ ଏବେ ନିଜ ଘରେ ରହିବାକୁ ପଡ଼ୁଛି। ପ୍ରଥମ ଥର ପାଇଁ ଲୋକମାନେ ଏହିପରି ଜୀବନଯାପନ କରିବାକୁ ବାଧ୍ୟ ହୋଇଛନ୍ତି। ସମସ୍ତେ ନିଜ ନିଜ ଘରେ ସମୟ ବିତାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀ ଲୋକଙ୍କୁ ବୋରିଂ ନ ହେବା ପାଇଁ ଲୁଡୁ ବଣ୍ଟନ କରିଛନ୍ତି। ପଶ୍ଚିମବଙ୍ଗର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଡକ୍ଟର ଶଶୀ ପଞ୍ଜା ନିଜ ନିର୍ବାଚନ ମଣ୍ଡଳୀ ସାମ୍ପୁକୁରରେ ଲୋକଙ୍କ ମଧ୍ୟରେ ଖାଦ୍ୟ ଓ ଖେଳ ପାଇଁ ଲୁଡୁ ବୋର୍ଡ ବଣ୍ଟନ କରିଛନ୍ତି। ନମ୍ବର 24 ପେପ୍ସିକୋ ଯୋଗାଇବ 25,000 ମହାମାରୀ ଟେଷ୍ଟିଂ କିଟ୍ ଓ 5 ନିୟୁତ ଲୋକଙ୍କୁ ଖାଦ୍ୟ। ପେପ୍ସିକୋ ଇଣ୍ଡିଆ ଏହାର ଦାନକାରୀ ସଂସ୍ଥା ପେପ୍ସିକୋ ଫାଉଣ୍ଡେସନ ସହିତ ମିଶି ମହାମାରୀ ପୀଡ଼ିତଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛି। ବର୍ତ୍ତମାନ ପେପ୍ସିକୋ ଇଣ୍ଡିଆ 25,000 ମହାମାରୀ ଟେଷ୍ଟ କିଟ୍ ସହ 5 ନିୟୁତ ଲୋକଙ୍କ ପାଇଁ ଖାଦ୍ୟ ଯୋଗାଇବ ବୋଲି କମ୍ପାନୀ ସୋମବାର ଏକ ବିବୃତ୍ତି ଜାରି କରିଛି, ଯେଉଁଥିରେ ରନ୍ଧା ଖାଦ୍ୟ ବଣ୍ଟନ ପାଇଁ ଅକ୍ଷୟ ପାତ୍ର ଫାଉଣ୍ଡେସନ ସହ ସହଭାଗିତା ହୋଇଥିବା କୁହାଯାଉଛି। ଏହା ସହ ପେପ୍ସିକୋ ସ୍ମାଇଲ୍ ଫାଉଣ୍ଡେସନ ସହ ମିଶି ପ୍ରାୟ 8,000 ଗରିବ ପରିବାରଙ୍କୁ ଶୁଖିଲା ଖାଦ୍ୟ ଯୋଗାଇବ ବୋଲି ଜଣାପଡ଼ିଛି। ନମ୍ବର 25 ମହାମାରୀରେ ଲିବିଆର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପରଲୋକ। ଲିବିଆର ପୂର୍ବତନ ପ୍ରଧାନମନ୍ତ୍ରୀ ମହମ୍ମଦ ଜେବ୍ରିଲ୍ଙ୍କର ମହାମାରୀ ସଂକ୍ରମଣରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଲ୍ ଜଜିରା ଟେଲିଭିଜନ ଚ୍ୟାନେଲରେ ଏକ ଖବରରୁ ଏହା ଜଣାପଡ଼ିଛି। ସୂଚନା ଅନୁଯାୟୀ 68 ବର୍ଷୀୟ ଜେବ୍ରିଲ୍ 2 ସପ୍ତାହ ପୂର୍ବରୁ ମହାମାରୀରେ ସଂକ୍ରମିତ ହୋଇଥିଲେ। ତାଙ୍କ ଦଳ ପକ୍ଷରୁ ମଧ୍ୟ ଜେବ୍ରିଲ୍ଙ୍କ ପରଲୋକ ହୋଇଥିବା ସ୍ପଷ୍ଟ କରାଯାଇଛି। 2011 ମୁଅମର ଗଦ୍ଦାଫିଙ୍କ ଶାସନ ସରିବା ପରେ ସେ ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ। ନମ୍ବର 26 ସହାୟତା ପାଇଁ ଇଟାଲୀ ଦାନ କରିଥିବା ଚିକିତ୍ସା ଉପକରଣ ବିକ୍ରି କରିବାକୁ ଚାହୁଁଛି ଚାଇନା। ଚାଇନାର ବନ୍ଧୁ ପଡ଼ିଆର ମୁଖା ଏବେ ଖୋଲି ଯାଇଛି। ଉହାନରେ ଯେତେବେଳେ ମହାମାରୀ ସଂକ୍ରମଣ ଯୋଗୁଁ ସ୍ଥିତି ଅସମ୍ଭାଳ ହୋଇ
ଘଟିଥିଲା ଏପରି ସ୍ଥଳେ ଇଟାଲୀ ସହାୟତାର ହାତ ବଢ଼ାଇଥିଲା ଇଟାଲୀ ପକ୍ଷରୁ ଚାଇନାକୁ ବହୁ ଚିକିତ୍ସା ଉପକରଣ ଦାନ କରାଯାଇଥିଲା ଉପକରଣ ଦାନ କରିଥିଲା ତେବେ ବର୍ତ୍ତମାନ ଇଟାଲୀରେ ମହାମାରୀ ସଂକ୍ରମଣ ଯୋଗୁଁ ଅନେକ ଆତଙ୍କ ସୃଷ୍ଟି ହୋଇଛି ପ୍ରତିଦିନ ମୃତଙ୍କ ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏପରି ସ୍ଥଳେ ଇଟାଲୀରେ ବ୍ୟକ୍ତିଗତ ସୁରକ୍ଷା ଉପକରଣ ଆବଶ୍ୟକତା ଦେଖାଦେଇଛି ମାତ୍ର ଚାଇନା ପୂର୍ବରୁ ଇଟାଲୀ ଦାନରେ ଦେଇଥିବା ଏହି ଉପକରଣଗୁଡ଼ିକୁ ବିକ୍ରି କରିବାକୁ ଚାହୁଁଛି ଇତିମଧ୍ୟରେ ଚାଇନା ସ୍ପେନ୍କୁ ମହାମାରୀ ଟେଷ୍ଟ କିଟ୍ ବିକ୍ରି କରିଥିଲା ସେଥିମଧ୍ୟରୁ 50,000 ଖରାପ ଥିବା କୁହାଯାଉଛି ଖରାପ କିଟ୍ ଗୁଡ଼ିକ ସ୍ପେନ୍ ଚାଇନାକୁ ଫେରାଇ ଦେଇଛି ନମ୍ବର 27 ସଂକଟ ସ୍ଥିତିକୁ ଆସିପାରେ 52% ଚାକିରି ମହାମାରୀ ପ୍ରଭାବକୁ କମ୍ କରିବା ଲାଗି ସରକାର 21 ଦିନିଆ ଲକ୍ଡାଉନ୍ ଘୋଷଣା କରିଛନ୍ତି ଏହାର ପ୍ରଭାବ ଦେଶର ଅର୍ଥବ୍ୟବସ୍ଥା ଉପରେ ଗଭୀର ଭାବେ ପଡ଼ିଛି କନ୍ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ହୋଇଥିବା ଏକ ସର୍ବେକ୍ଷଣ ମୁତାବକ ଅନେକ ଲୋକଙ୍କ ନିଯୁକ୍ତି ଉପରେ ମହାମାରୀ ବାଡ଼ କରିବାର ସ୍ଥିତି ଉପୁଜିଛି ଏଭଳି ସ୍ଥିତିରେ 52% ଚାକିରି ସଙ୍କଟ ସ୍ଥିତିକୁ ଆସିପାରେ ବୋଲି ସିଆଇଆଇର ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି ସିଆଇଆଇ 200 ପ୍ରମୁଖ କମ୍ପାନୀର ସିଇଓଙ୍କୁ ନେଇ ଏକ ସର୍ବେକ୍ଷଣ କରିଥିଲା ଅଧିକାଂଶ କମ୍ପାନୀଙ୍କ ଆୟ ଉପରେ ଏବେ ମହାମାରୀର ନକାରାତ୍ମକ ପ୍ରଭାବ ରହିଛି ଏହାଦ୍ୱାରା ଲୋକଙ୍କ ଚାକିରି ଯିବାର ଆଶଙ୍କାକୁ ବଢ଼ାଇଛି ଏପ୍ରିଲ ଜୁନ୍ ଏବଂ ଜାନୁଆରୀ ମାର୍ଚ୍ଚ ତ୍ରୟମାସରେ ଅଧିକାଂଶ କମ୍ପାନୀଗୁଡ଼ିକର ଲାଭ 10%ରୁ ଅଧିକ କ୍ଷତିଗ୍ରସ୍ତ ହେବା ନେଇ ଆଶଙ୍କା କରାଯାଉଛି ନମ୍ବର 28 ପାକିସ୍ତାନ ହେଉଛି କ୍ରିକେଟର ବ୍ରାଜିଲ କହିଲେ ଆକ୍ରମ ଫୁଟବଲ ପାଇଁ ବ୍ରାଜିଲ ଯାହା କ୍ରିକେଟ ପାଇଁ ପାକିସ୍ତାନ ତାହା ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ୱାସିଂ ଆକ୍ରମ ଅଷ୍ଟ୍ରେଲିଆର ପୂର୍ବତନ ତାରକା ଡିନ୍ ଜନ୍ସଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏଭଳି ଭାବନା ବ୍ୟକ୍ତ କରିଛନ୍ତି ସାକ୍ଷାତକାର ଦେଇ ଆକ୍ରମ କହିଛନ୍ତି ଯେ ପାକିସ୍ତାନରେ ପ୍ରତିଭା ଅଭାବ ନାହିଁ ଏହା କ୍ରିକେଟର ବ୍ରାଜିଲ ଅଷ୍ଟ୍ରେଲୀୟମାନେ ପାକିସ୍ତାନକୁ କ୍ରିକେଟ ପ୍ରତିଭାର ଖଣି ଭାବନ୍ତି ବୋଲି ଜନ୍ସ ଏହି ଅବସରରେ ମନେ ପକାଇଦେବା ପରେ ଆକ୍ରମ ଏଭଳି ଉତ୍ତର ଦେଇଥିଲେ ନମ୍ବର 29 ନ୍ୟୁଜିଲାଣ୍ଡର ପୂର୍ବତନ ୱିକେଟ୍ କିପର ଏଡୱାର୍ଡଙ୍କ ପରଲୋକ ନ୍ୟୁଜିଲାଣ୍ଡର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜର୍ଜ ଏଡୱାର୍ଡ 64 ବର୍ଷ ବୟସରେ ପରଲୋକ ହୋଇଯାଇଛି ବିଗ୍ ହିଟର ଭାବେ ପରିଚିତ ଏଡୱାର୍ଡ ନ୍ୟୁଜିଲାଣ୍ଡ ପକ୍ଷରୁ 6 ଟେଷ୍ଟ ଓ 8 ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳିଛନ୍ତି ତେବେ ତାଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏଡୱାର୍ଡ 1974ରୁ 1985 ମଧ୍ୟରେ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ପ୍ରୋଭିନ୍ସ ପକ୍ଷରୁ 67 ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ ନମ୍ବର 30 ହସ୍ପିଟାଲରୁ ଡିସ୍ଚାର୍ଜ ହେଲେ କନିକା ମହାମାରୀ ଆକ୍ରାନ୍ତ ଲୋକପ୍ରିୟ ବଲିଉଡ୍ ଗାୟିକା କନିକା କପୁରଙ୍କ ରିପୋର୍ଟ ମହାମାରୀ ନେଗେଟିଭ୍ ଆସିବା ପରେ ହସ୍ପିଟାଲରୁ ଡିସ୍ଚାର୍ଜ କରାଯାଇଛି ଗତ ମାସ ଲଣ୍ଡନରୁ ଫେରିବା ପରେ ସେ ମହାମାରୀ ଭୂତାଣୁ ସଂକ୍ରମିତ ଥିଲେ ବୋଲି ଜଣାପଡ଼ିଥିଲା ଏହାପରେ ସେ ଲକ୍ଷ୍ନୌରେ ଚିକିତ୍ସିତ ହେଉଥିଲେ ଆଶା କରୁଛି 30 ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ହଁ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଯଦି ଆମ ଚ୍ୟାନେଲ ପାଇଁ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କାହିଁକି ନା ଏମିତି ଟପ୍ ନ୍ୟୁଜ୍ ସକାଳ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ ବାସ୍ ଆଜି ପାଇଁ ଏଇଟି ରଖିବା ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍ ସେ ପର୍ଯ୍ୟନ୍ତ ବିଦାୟ ନେଉଛେ ବନ୍ଦେ ମାତରମ୍।